ଖାଦ୍ୟ ମାଗିଛି ଯେ ତମେ ସେତେବେଳେ ଖାଦ୍ୟ ଆଣିଥିଲ, ରଖିଥିଲ, ଆଉ ମୋ ପାଖରେ କିଛି ଖାଦ୍ୟ ନାହିଁ, ମୋତେ କିଛି ଖାଦ୍ୟ ଦିଅ। ପିମ୍ପୁଡ଼ି ସେଇଠି ରାଗିଯିବା କଥା ଯେ ସେତେବେଳେ ମୁଁ ଡାକିଲି, ଆସିଲେନି ମୋ ସାଙ୍ଗରେ, ଏବେ ମୋତେ ଖାଦ୍ୟ ମାଗୁଛି। କିନ୍ତୁ ସେ ସମୟରେ ପିମ୍ପୁଡ଼ି ରାଗିନି, ତାଙ୍କୁ କହୁଛି, ଏଇ କଥା ତ, ଆସ, ମୋ ପାଖରେ ବହୁତ ଖାଦ୍ୟ ଅଛି, କେତେ ନେବ କହିକି ତାକୁ ଆସିକି କିଛି ଖାଦ୍ୟ ଦେଇଛି। ଖାଦ୍ୟ ପାଇକି ଝିଣ୍ଟିକା ବହୁତ ଖୁସି ହେଇଯାଇଛି। ଖୁସି ହେଇସାରିଲା ପରେ କହୁଛି, ନାଇଁ, ସତରେ ଆମେ ଯେତେବେଳେ ପରିଶ୍ରମ କରିବା କଥା ସେତେବେଳେ ନିଶ୍ଚିତ ପରିଶ୍ରମ କରିବା ଉଚିତ। ଏହା କହି ତାପରେ ଆମେ ପିଲାଙ୍କୁ ପଚାରି, ଏ ଗପରୁ ତମେ କ'ଣ ଶିଖିଲ? କିଛି ବହୁତ କିଛି ଆ ଭିତରେ ଅଛି, ତଥାପି ଆର ମୋରାଲ ଥଟ୍ଟା ତାଙ୍କୁ ଲାଷ୍ଟକୁ କହିବାକୁ ପଡ଼ିବ। ଯିଏ ପଢ଼ିପାରିବ ଭଲ କଥା, ତାଙ୍କୁ ଆମେ ପଢ଼ିକି କହିପାରିବା। ସିଏ ପଢ଼ିବ ଆସିକି ଯେ ଅଳସୁଆ ଦୁଃଖ ପାଏ, ତା ସହିତ ବି ଅନ୍ୟକୁ ସାହାଯ୍ୟ କରିବା ଉଚିତ। ଏଭଳି କିଛି ମୋରାଲ ଥଟ୍ ଅଛି। ତାପରେ ତାକୁ ମୁଁ ପୁଣି ନ୍ୟୁମେରାସି ପାଇଁ, ସଂଖ୍ୟା ଜ୍ଞାନ ପାଇଁ ୟୁଜ୍ କରିଛି ଯେ ନଅଟି ପିମ୍ପୁଡ଼ି ଖେଳୁଥିଲେ। ଖେଳିଲା ସମୟରେ ହାଲିଆ ହେଇଯାଇଛନ୍ତି, ଜଣକୁ ଭୋକ ଲାଗିଲା, ଜଣେ ପଳେଇଲା। ପଳେଇଲା ପରେ କେତୋଟି ପିମ୍ପୁଡ଼ି ରହିଲେ? ପିଲା ଗଣିବେ, ପୁଣି ଗଣି କହିବେ। ଏଭଳି ଲାଷ୍ଟ।